ଭାଉଜ କୁଆଡେ ରହିଗଲା ନା Buy one get one buy one get one free. Buy one get one free. ଆସନ୍ତୁ ଆମ କାଉଣ୍ଟର ନିକଟକୁ ଆସନ୍ତୁ। Buy one get one free. ମନ୍ଦିର ଉପରେ ଆସନ୍ତୁ ଇଆଡ଼େ ମଞ୍ଜି ଗୋଟା ଅଛି। ପ୍ଲେସ୍ ବଢ଼ିଆ ହେଇଯାଇଛି ବା। ହଁ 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 କିଛି ତାଙ୍କର ଷ୍ଟାଫ୍ ରହୁଛନ୍ତି, ପୋଲିସ ଷ୍ଟାଫ୍ କିଛି ରହୁଛନ୍ତି ଭାଇ। ଯୋଉମାନେ ଜାଗାରେ ରକ୍ଷଣାବେକ୍ଷଣ କରୁଥିବେ ଏଇଟା ଆର ବର୍ଷ ହେଇଥିଲା, ଏ ବର୍ଷ ଟିକେ ଚକାଚକ ହେଇଯାଇଛି ଆଉ। ବହୁତ ବର୍ଷ ପରେ ଆଇଲି। ହଁ ସିଆଡ଼େ ରହୁଥିଲି ନା। ଲାଇଟ୍ ଫାଇଟ୍ ଯଦି ଲଗେଇ ଦିଅନ୍ତେ ତାକୁ ଖୋଲି ପକେଇ ଦିଅନ୍ତେ। ଆସ ବୁଲିଯିବା ଓଳାଶୁଣୀ। ତଥାପି ଲୋକ ଖାଉଛନ୍ତି ନା, ଖାଉଛନ୍ତି ବା। ହଁ ଚପଲ ପିନ୍ଧି କ'ଣ ଆ ଭିତରେ ବା ସବୁ। ଏଗୁଡ଼ା ସବୁ ଘର ହେଇଯିବ କିଛି ବର୍ଷ ପରେ ଏଗୁଡ଼ା ଆଉ।